ଆମ ଜୀବନରେ ସୁଖ ଦୁଃଖ ଦୁଇଟି ଆସିଥାଏ। ସୁଖ ସମୟରେ ଆମ ପାଖରେ ସମସ୍ତେ ଥାଆନ୍ତି, ଆମ ସୁଖରେ ସମସ୍ତେ ସାମିଲ ହୁଅନ୍ତି। କିନ୍ତୁ ଯେତେବେଳେ ଦୁଃଖ ଆମକୁ ଆସିଥାଏ ଆମ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି। ଆଉ ସେହି ଦୁଃଖ ସମୟରେ ଆମକୁ ଯିଏ ଆସିକି ଦୁଇ ପଦ କଥା କହି ଆମ ମନୋବଳ ବଢ଼ାଇଥାଏ, ଆମକୁ ଆଶ୍ୱାସନା ଦେଇଥାଏ, ସିଏ ଆମ ପାଇଁ ଭଗବାନଙ୍କଠୁ ହିଁ ବଡ଼ ହୋଇଥାଏ। ଗୋଟେ ସମ୍ପର୍କକୁ ବଞ୍ଚାଇବାକୁ ଯାଇକି ଆମକୁ ଯଦି ମୁଣ୍ଡ ନୁଆଇବାକୁ ପଡ଼ୁଛି ଆମେ ମୁଣ୍ଡ ନୁଆଇବା ଦରକାର। କିନ୍ତୁ ସେହି ସମ୍ପର୍କକୁ ବଞ୍ଚାଇବାକୁ ଯଦି ଯାଇକି ଆମକୁ ବାରମ୍ବାର ମୁଣ୍ଡ ନୁଆଇବାକୁ ପଡ଼ୁଛି ତାହେଲେ ଆମେ ମୁଣ୍ଡ ନୁଆଇବା ବନ୍ଦ କରିବା। ଲୋକଙ୍କ କଥାରୁ ଆଜ୍ଞା କ'ଣ ମିଳୁଛି? ଆମ କର୍ମ ଉପରେ ଆମେ ବିଶ୍ୱାସ କରିବା ଦରକାର। ଆମେ ଭଲ କର୍ମ କଲେ ଯେଉଁ ଲୋକ ଆମକୁ ନିନ୍ଦାରେ ଭସାଉଥିବେ ସେହି ଲୋକ ଆମର ପ୍ରଶଂସାର ଗୁଣଗାନ କରିବେ। ଆମର ପାଦ ମନ୍ଦିର ପର୍ଯ୍ୟନ୍ତ ଯିବ। କିନ୍ତୁ ଯଦି ଆମେ ଭଲ କର୍ମ କରିବା, ଭଲ ଆଚରଣ କରିବା, ଭଗବାନଙ୍କ ପାଖକୁ ଆମେ ଯିବା। ମଣିଷ ଜୀବନରେ ବହୁତ କଷ୍ଟ ଆସିଥାଏ। ଗୋଟେ ସଫଳତାର ପାହାଚ ଛୁଇଁବାକୁ ହେଲେ ବହୁତ ଧୋକା, ବହୁତ ଠୋକର ଖାଇବାକୁ ପଡ଼ିଥାଏ। କିନ୍ତୁ ଯଦି ଆମେ ମନସ୍ଥ କରିବା ଯେ ସଫଳତାର ପାହାଚକୁ ମୁଁ ଛୁଇଁବି, ତ ଯେତେ କଷ୍ଟ, ଯେତେ ବାଧାବିଘ୍ନ ଆସିଲେ ଆମେ ନିଶ୍ଚିତ ଭାବରେ ସବୁକୁ ଆଡ଼େଇ ନିହାତି ସଫଳତାର ପାହାଚ ଛୁଇଁବାକୁ ପରିଶ୍ରମ କରିକି ହିଁ ପାଇବା। ଜୀବନରେ ଆମର ବିଶ୍ୱାସଟିକୁ ସବୁବେଳେ ରକ୍ଷା କରିବାକୁ ଚେଷ୍ଟା କରିବା। କାହିଁକି ନା ବିଶ୍ୱାସ ଥରେ ଭାଙ୍ଗିଗଲେ ସବୁ କଥା ଗୁଡ଼ାକ ଆମକୁ ମିଛ ଲାଗେ। ଜୀବନରେ ଆମକୁ ଜୀବନ ଆଉ ସମୟ ଦୁଇଟା ମିଳିଛି। ସମୟ ଆମକୁ ଜୀବନର ମୂଲ୍ୟ ଶିଖେଇଛି, ଆଉ ଜୀବନ ଆମକୁ ସମୟର ବ୍ୟବହାର ଶିଖେଇଛି।